দিয়েছিল মতে দিয়েছিল বেশ্যা চরিত্রই নেওয়ার খেলা সমাজ নষ্ট করে দিচ্ছে নারী জাতির কলঙ্ক যাত্রা জগত সিনেমা জগত ମୋ ପାଇଁ ବଦନାମ ହେଇଯାଉଛି ମତେ ବଳାତ୍କାର କରି ତମେ ମାନେ ହେଇଗଲ ମହାପୁରୁଷ ଆଉ ମତେ ଦିଆଗଲା ବେଶ୍ୟା ଚରିତ୍ରହୀନର ଆଖ୍ୟା ବାଃ ବାଃ ସମାଜ ବାଃ ବାଃ ଉନ୍ନତି କରନ୍ତୁ ସୋ ନିହାତି ଭାବରେ ଆମେ ଡାନ୍ସ ପରଫର୍ମାନ୍ସକୁ ଏବେ ଯିବା ଯେଉଁମାନେ ଡାନ୍ସକୁ ପ୍ରିଫର କରନ୍ତି ନିହାତି ଭାବରେ ପୁରା ତାତି ଯାଆନ୍ତୁ ନହେଲେ ପୁରା ମାତି ଯାଆନ୍ତୁ जहाँ देखूं तेरा चेहरा वहीं देखो